1936 ମସିହାରେ ତ ଓଡ଼ିଶାକୁ ଗୋଟେ ଷ୍ଟେଟ୍ ହିସାବରେ ଆଇଡ଼େଣ୍ଟିଫାଏ କରାଯାଇଥିଲା, ଆଉ ସେତେବେଳେ ଓଡ଼ିଶାର କଣ୍ଡିସନ୍ ଖରାପ ଥିଲା। ଟିଲ୍ ଆଜିକା ଡେଟ୍ ହିସାବରେ ଓଡ଼ିଶା ବହୁତ ଗ୍ରୋଥ୍ କରିଛି, ବଟ୍ ଆମକୁ 2036 ବେଳେ ପହଞ୍ଚିଲା ବେଳକୁ ଆହୁରି ଆମକୁ ବହୁତ କିଛି ଆଗକୁ ବଢ଼ିବାର ଅଛି। ଆକ୍ଚୁଆଲି ଓଡ଼ିଶା ବହୁତ ଗ୍ରୋଥ୍ କରିସାରିଲାଣି, କିନ୍ତୁ ଯେତେବେଳେ ଆମେ ଅଲ୍ ଇଣ୍ଡିଆ ରିପୋର୍ଟ ହିସାବରେ ଦେଖିବା, ଓଡ଼ିଶା ସଦାବେଳେ ତଳ ଆଡ଼ୁ ଦ୍ୱିତୀୟ ତୃତୀୟରେ ଆସୁଛି। ଆଉ ୱି କ୍ୟାନ୍ ଆମେ ଏମିତି କହିପାରିବା ଯେ ଓଡ଼ିଶା ଇଜ୍ ଏ ରିଚ୍ ଷ୍ଟେଟ୍ ୱିଥ୍ ପୁଅର୍ ପିପଲ୍, ବିକଜ୍ ଆମର କଲଚର୍ ବହୁତ ରିଚ୍, କିନ୍ତୁ ଏଜୁକେସନ୍ ଇକୋନୋମିରେ ଆମେ ଏତେ ବି ଆଗକୁ ଯାଇନେ ଯେ ଆମେ ଇଣ୍ଡିଆର ଟପ୍ ଲେଭେଲ୍ରେ ପହଞ୍ଚି ପାରିବା। ତ ଫର୍ ଶ୍ୟୋର୍ ଆମେ 2036 ସୁଦ୍ଧା, ଆଉ ଯେମିତି ବି ନ୍ୟୁ ଏଜୁକେସନ୍ ପଲିସି ଆସିଛି, ଆଉ ୟୁନିଭର୍ସିଟିଜ୍ ଗୁଡ଼ା ଯେତେ ଆମର ବଢ଼ିଗଲାଣି ଓଡ଼ିଶା ଷ୍ଟେଟ୍ରେ, ତ ଆମେ ଫର୍ ଶ୍ୟୋର୍ ଏଜୁକେସନାଲି ଆମେ ବହୁତ ଆଡ଼ଭାନ୍ସ ହୋଇଯିବା 2036 ସହିତ। ଆଉ ଆଉ ଗୋଟେ କଥା, ଏଜୁକେସନ୍ ଇଜ୍ ଦ ମିଲ୍କ ଅଫ୍ ଟାଇଗରସ୍। ଯଦି ଆମର ଏଜୁକେସନ୍ ହିଁ ଷ୍ଟ୍ରଙ୍ଗ୍ ହୋଇଯିବ, ଆମ ଷ୍ଟେଟ୍ର ପ୍ରତ୍ୟେକଟି ଲୋକ ଏଜୁକେଟେଡ୍ ହୋଇଯିବେ, ତାହେଲେ ଫର୍ ଶ୍ୟୋର୍ ଇକୋନୋମିକ୍ ଗ୍ରୋଥ୍ ବି ବହୁତ ବଢ଼ିଯିବ। ତ ସେଇ ଅନୁସାରେ 2036 ସୁଦ୍ଧା ଆମେ ବହୁତ ଆଗକୁ ପହଞ୍ଚିଯିବା। ଷ୍ଟୁଡେଣ୍ଟ ହିସାବରେ ଭୂମିକା ମୋର ଏଇଟା ରହିବ ଯେ ମୁଁ ମୋର ବେଷ୍ଟ ଏଫର୍ଟସ୍ ଦେବି ମୋ ଏଜୁକେସନ୍ରେ, ମୁଁ ବେଶୀ ହାୟର୍ ଷ୍ଟଡିଜ୍ ପାଇଁ ଯିବି। ଆଉ ମୁଁ ସଦାବେଳେ ମୋର ଫାର୍ଷ୍ଟ ପ୍ରାୟୋରିଟି ଏହା ରହିବ ଯେ ଆଫ୍ଟର୍ ଷ୍ଟଡିଙ୍ଗ, ପାଠ ପଢ଼ି ସାରିଲା ପରେ ମୋ ପାଠ ମୋ ଦେଶକୁ କେମିତି କାମ ଆସୁଛି, ଆଣ୍ଡ ଏସ୍ପେଶିଆଲି ମୋ ଷ୍ଟେଟ୍କୁ ମୁଁ କେମିତି ରିପ୍ରେଜେଣ୍ଟ କରୁଛି।